ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତ ଓ ଇଂଲଣ୍ଡ ମଧ୍ୟରେ ରୋମାଞ୍ଚକର ଟି-20 ସିରିଜ୍ ଇଂଲଣ୍ଡରେ ଖେଳାଉଛି। ଆଜି ଆମେ ଏହି ଭିଡ଼ିଓରେ ଏହି ସିରିଜ୍ର ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଦଳର ଡେବ୍ୟୁଟାଣ୍ଟ ବୈଭବ ସୂର୍ଯ୍ୟବଂଶୀ ଏକ ଆଶ୍ଚର୍ଯ୍ୟ କ୍ୟାଚ୍ ଧରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହ ସେ ଏହି ମ୍ୟାଚ୍ରେ 50 ଲକ୍ଷ ଟଙ୍କାର ପୁରସ୍କାର ଜିତିଥିବା ବେଳେ ତାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୂଚନା ଅନୁଯାୟୀ, ବୈଭବ ସୂର୍ଯ୍ୟବଂଶୀ ତାଙ୍କର ପ୍ରଥମ ଡେବ୍ୟୁ ମ୍ୟାଚ୍ରେ ମାତ୍ର 14 ରନ୍ କରି ଆଉଟ୍ ହୋଇଥିବା ବେଳେ ଅନ୍ୟପଟରେ ସେ ଇନିଂସର 18ତମ ଓଭରରେ ଲେଗ୍ ସାଇଡ୍ରେ ଫିଲ୍ଡିଂ କରୁଥିଲେ। 18ତମ ଓଭର ଚତୁର୍ଥ ବଲ୍ରେ ଇଂଲଣ୍ଡ ଦଳର ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ସ୍ୟାମ୍ କରନ୍ ଲେଗ୍ ସାଇଡ୍ର ଏକ ଫ୍ଲିକ୍ ସଟ୍ ଖେଳିଥିବା ବେଳେ ବାଉଣ୍ଡ୍ରି ପାଖେ ବୈଭବ ସୂର୍ଯ୍ୟବଂଶୀ ଏକ ଉଡ଼ି ଉଡ଼ି ଆଶ୍ଚର୍ଯ୍ୟ କ୍ୟାଚ୍ ଧରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ। ବୈଭବ ସୂର୍ଯ୍ୟବଂଶୀଙ୍କ ଏହି ଆଶ୍ଚର୍ଯ୍ୟ କ୍ୟାଚ୍ ପାଇଁ ତାଙ୍କୁ ଦ୍ୱିତୀୟ ଟି-20 ମ୍ୟାଚ୍ରେ ବେଷ୍ଟ କ୍ୟାଚ୍ ଆୱାର୍ଡ ମିଳିଥିଲା।